ସକାଳୁ ସକାଳୁ ଏଠି ମୁଁ ଦେଶୀ ମୋମୋ ସହିତ ମୋ ଦିନଟାକୁ ଷ୍ଟାର୍ଟ କରୁଛି। ଦେଶୀ ମୋମୋ ନାଁ ଶୁଣିକି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କି? ଦେଶୀ ମୋମୋ ମାନେ ଆମ ଦେଶୀ ମଣ୍ଡା ପିଠା ମ। ସେଇଟା ଖାଇବାକୁ କେତେ ବଢ଼ିଆ ଲାଗେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୋମୋଠୁ ବି ଅଧିକା ଟେଷ୍ଟି। ଏତେ ଡିଜାଇନ ଡିଜାଇନ ମୋମୋ ମୁଁ ଖାଇକି ପୁରା ମୋ ପେଟ ପୁରିଗଲା। ଆଉ ସେ ଡିଜାଇନ ମୋମୋ ପେଟକୁ ଯିବନି ଆଉ କ'ଣ ମ୍ୟୁଜିୟମରେ ରହିବ? ତ ସେ ସବୁ ପେଟକୁ ପଳେଇଲା। ତା ସହିତ ଶୁଭମ ବାବୁ ଏଠି ପୋଜ ଦେଇକି ବାଲ୍ଟି ମଗ ଧରିକି ଯେମିତି ପୋଖରୀକୁ ଗାଧେଇଲା ଭଳିଆ ଷ୍ଟାଇଲ ମାରୁଛନ୍ତି। ସନ୍ଧ୍ୟାରେ ମୁଁ ଟିକେ ଯାଇଥିଲି ଠାକୁରଙ୍କ ପାଖକୁ ଭୋଗ ଲଗେଇବା ପାଇଁ। ତା ପାଇଁ ଫୁଲ ଆଉ ଫଳମାନ ସବୁ ଧରିକି ଠାକୁରଙ୍କ ପାଖକୁ ପଳେଇଥିଲି। ଦୁଇ ପାଦ ପକେଇଲେ ତ ମୁଁ ଯାଇ ଠାକୁରଙ୍କ ପାଖରେ ପହଞ୍ଚି ଯାଉଛି, କାହିଁକି ନା ପୂଜାଟା ତ ଆମ ଘର ପାଖରେ। ଆଜି ଦ୍ୱିତୀୟ ଦିନରେ ସନ୍ଧ୍ୟା ଆଳତୀଟାକୁ ମୁଁ ଦେଖିଥିଲି। ସନ୍ଧ୍ୟା ଆଳତୀ ଦେଖିବା ପାଇଁକା କେତେ ଲୋକଙ୍କର ଭିଡ଼ ଯେ କହିଲେ ନ ସରେ। ଆପଣମାନେ ଯଦି ସନ୍ଧ୍ୟା ଆଳତୀ ଦେଖିବାକୁ ଚାହୁଁଛନ୍ତି, ଦେନ୍ ଏଇ ଭିଡ଼ିଓରେ ଦେଖିକି ନିହାତି ଭାବରେ ଠାକୁରଙ୍କୁ ପ୍ରଣାମ କରିନିଅ। ମା ଲକ୍ଷ୍ମୀ ଆପଣ ସମସ୍ତଙ୍କ ଉପରେ ସବୁବେଳେ କୃପା ଦୃଷ୍ଟି ରଖିଥାନ୍ତୁ। ତ ସନ୍ଧ୍ୟା ଆଳତୀ ଦେଖି ସାରିବା ପରେ ମୁଁ ଘରକୁ ପଳେଇ ଆସିଥିଲି। ଭିଡ଼ିଓ ଯଦି ପସନ୍ଦ ଆସିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।